କଷ୍ଟ ପାଉନୁ ଆମର ଜଗତୀୟ ପିତା ଆମର କେତେ ଟେନସନ୍ ନେଉଛନ୍ତି। ଆମର ସ୍ୱର୍ଗୀୟ ପିତା କେତେ ଆମ ଟେନସନ୍ ନେବେ। ସେଇଭଳିଆ ଆମେ କାହାକୁ କିଛି କହିବାର ନାହିଁ। ଆମେ ନମ୍ରତାର ମୋତେ କହୁନାହିଁ ପ୍ରଭୁକୁ କହୁଛ। ମୁଁ ଏଗୁଟେ ମୋର ଗାଁରେ କେହି ବିଶ୍ୱାସୀ ନାହିଁ। ମୁଁ ପ୍ରଥମରେ ଯେତେବେଳେ ଆସିଲି ମୋତେ କେତେ ଲୋକ କେତେ କଥା କହିଛନ୍ତି। ମୋର ସାନ ସାନ ପୁଅ ଝିଅମାନେ ବି କହିଦେଇଛନ୍ତି ଯେ ଛି ଛି ବୋଲିକି। ହେଲେ ଆଉ ଯେଉଁ ଗାଁ ଲୋକ ପଚାରେ ତୁ କ'ଣ ପାଇଁ ଏତେ ସହୁଛୁ? ମୋତେ ସହିବାର ଶକ୍ତି ଦେଇଛନ୍। କହିବାର ଲୋକ ବଡ଼ କେବେ ହେଇପାରୁନାହିଁ। ସହିବା ଲୋକ ହିଁ ସବୁଠୁ ବଡ଼ ହେଇପାରିବ। ଆମ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସୃଷ୍ଟିକର୍ତ୍ତା, ସେ ସ୍ୱୟଂ ରାଜା, ସେ ସବୁ କିଛି। ଆମର ବି ଜିଭାକୁ ସେଇଭଳିଆ କଣ୍ଟ୍ରୋଲ କରିବାର ଅଛି। ହାଲେଲୁୟା। 11 ନମ୍ବର ପଢ଼ିକି ସମାପ୍ତ କରିବା। ଯାକୁବ 3:11 ନିର୍ଜର କ'ଣ ଏକ ବାଟ ଦେଇ ମିଥ୍ୟା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ନିର୍ଜର କ'ଣ ଏକ ବାଟ ଦେଇ ମିଥ୍ୟା, ଯାହାକି ଜଣଙ୍କ ଦ୍ୱାରା ମିଥ୍ୟା କଥା ବାହାରିଲେ ମିଥ୍ୟା ଓ ପିତା କଥା ବାହାରିବ ନାହିଁ। ଆଜି କ'ଣ କହୁନ? ଆଜ୍ଞା ଯେଉଁ ଏରିଆ ଯାଇ ସେ ଏରିଆରେ ଚାଲିଥାଲି କର, ସେ ଯେଉଁ ଦେଶ ଯାଇ ସେଇ ଫଳ ଖାଇଗଲନି, ସେମିତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି କରିନଥିଲେ। ପ୍ରଭୁଙ୍କର ଶିଷ୍ୟମାନେ 12ଟା ଶିଷ୍ୟ ଥିଲେ, ସେମିତି କରିନଥିଲେ। ପ୍ରଭୁଙ୍କର ପରମେଶ୍ୱରଙ୍କ ବାକ୍ୟ ପବିତ୍ର ବାକ୍ୟ ପାଳନ କରେ। ଆମେ ଯଦି ପ୍ରଭୁକୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି, ଜଗତର ସ୍ୱୟଂ, ସେଥିକୁ ଆମେ ଯଦି ପାଇଛୁ ଆମ ଜିଭାରେ ଏନି ଟାଇମ୍ ଆଶୀର୍ବାଦ କଥା ବାହାରି ଅଛି। ଏନି ଟାଇମ୍ ଭଲ କଥା ବାହାରି। ଆମର କଥା ଜଣେ ମିଥ୍ୟା ଭଳିଆ ଲାଗିଯିବାର ଅଛି। ଯେତେ ଖାଦ୍ୟ ଦେଉ, ଯେତେ ସମ୍ମାନ, ଯେତେ ଯାହା ଦେଲେ ବି ଖାଦ୍ୟ ପୋଷ୍ଟ କିଛି ନାହିଁ। ଆମେ ଯଦି କଥା ପଦେ କହିବା ସେତିକିରେ ଯୁଗ ଯୁଗ ସେମାନେ ଝୁରୁଥିବା ଆମକୁ ଦେଖି ଶୁଣି ପରିବର୍ତ୍ତନ ହେବେ। ଆମର ଜିଭାକୁ ସେଇଭଳିଆ ମିଥ୍ୟାରେ ଚଳାଇବେ। ମିଥ୍ୟା କଥା, ମିଥ୍ୟାରେ ଏନି ଟାଇମ୍ ଜିଭାକୁ ଚଳାଇବାର ଅଛି। ହାଲେଲୁୟା। ଓ ପିତା ଦୁଇ ପ୍ରକାର ଜଳ ବାହାରେ ନାହିଁ। କେବେ ହେଲେ ଜଳରୁ ପିତା ଓ ମିଥ୍ୟା ବାହାରିବ ନାହିଁ। ଗୋଟିଏ ଜଳ ବାହାରିବ। ଯଦି ଆଜି ଆମେ ମାନେ ପ୍ରଭୁକୁ ପାଇଅଛୁ, ଆମର ଏନି ଟାଇମ୍ ମିଥ୍ୟା କଥା ବାହାରିବ। ପିତା କଥା କଦାପି ବାହାର କରିବାର ନାହିଁ। ପିତା କଥା ଯଦି ଅଛି ଏବେ ଡିଲେଟ୍ କରିବାର ଅଛି। ଆମର ଜିଭାକୁ ଉତ୍ତମ ଭାବରେ ଚଳିବାର ଅଛି। ଏହି ପ୍ରଭୁ ଛୋଟିଆ ବାକ୍ୟଟି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିକି ସମାପ୍ତ କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ, ପବିତ୍ର ପରମେଶ୍ୱର ପ୍ରଭୁ, ପବିତ୍ର ଆତ୍ମୀୟ ସାହାଯ୍ୟ କର ବାପା। ବାପା ପ୍ରଭୁ ଆମେ ଜିଭାକୁ ଉତ୍ତମ ଭାବରେ କଣ୍ଟ୍ରୋଲ କରିବୁ ବାପା। ଏଇ ଜିଭା ପ୍ରଭୁ ଗୋଟେ ଅଗ୍ନି ସଦୃଶ୍ୟ ବାପା। ଆଜି ବଂଶରେ ପ୍ରଭୁ ସମସ୍ତଙ୍କୁ ବାନ୍ଧିକି ରଖିପାରୁଛି ବାପା ପ୍ରଭୁ। ଏଇ ଜିଭା ରଖିବା ଲାଗି କାହାରି ଅଧିକାର ନାହିଁ ବାପା ପ୍ରଭୁ। ତମେ ମୋତେ କଣ୍ଟ୍ରୋଲ କର। ମୋ ଜିଭା ଆମ ଜିଭା କଣ୍ଟ୍ରୋଲ କର ବାପା। ପବିତ୍ର ଆତ୍ମା ପ୍ରଭୁ ଏଇ ଜିଭା ଦ୍ୱାରା ଅନେକ ଲୋକ ଉଦ୍ଧାର, ପବିତ୍ର ଆତ୍ମା ସାହାଯ୍ୟ ବାପା। ଯେତେ ଅନଲାଇନ୍ ମାଧ୍ୟମରେ ଶୁଣୁଛନ୍ତି ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ପାରୁ। ଯେତେ ରୋଗୀ ଦୁଃଖୀ ମାରିବ ବାପା ତୁମର ସମସ୍ତଙ୍କୁ ସୁସ୍ଥ କର ପରମେଶ୍ୱର ବାପା। এই বাক্য মানে অনেক লোক উদ্ধার পাই বাপা। এই বাক্য মানে অনেক প্রভু তোমার দ্বারা লাগি রয়ে পবিত্র ধন্যবাদ যীশু বাপা। প্রার্থনা শুনি যত ছোট প্রার্থনা প্রভু প্রিয় যীশু আগুଅଛି। আমেন।